ଦେଖନ୍ତୁ ଜଗନ୍ନାଥଙ୍କର ଏଇଟା ହଜାର ଶହ ଶହ ବର୍ଷର ହେଉଛି ଜଗନ୍ନାଥ ହେଉଛନ୍ତି ଶହ ଶହ ବର୍ଷର ମୂର୍ତ୍ତି। ଜଗନ୍ନାଥଙ୍କ ଇତିହାସ ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ତାଙ୍କ ଇତିହାସ କହିଲେ ବି ସରିବନି। ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ପ୍ରତୀକ, ଓଡ଼ିଆଙ୍କ ଯେଉଁ ପ୍ରତୀକ ଜଗନ୍ନାଥ ହେଉଛନ୍ତି ସେ ଜଗନ୍ନାଥଙ୍କ ଓଡ଼ିଆଙ୍କ ପ୍ରତୀକ। ଆମେ ଦେଖୁଛନ୍ତି କାଲି ଜଗନ୍ନାଥଙ୍କୁ ଡାକୁ ଡାକୁ କେମିତି ରଥ ଚାଲିଲା, ହଁ ଆଣ୍ଠେଇ ପକେଇ ବନ ଡାକୁ ଡାକୁ ରଥ ଚାଲିଲା। ସେ ହେଲା ସେଇଥିପାଇଁ ଏ କଳା ସଂସ୍କୃତି କି ଆମର ଯେଉଁ କଳା ସ୍କୁଲ ଅଛି ସଂସ୍କୃତି ଆମର ଯେଉଁ ବିକ୍ରମଦେବ ଚାରୁ କଳା ସଂସ୍କୃତିର ମହାବିଦ୍ୟାଳୟ ଅଛି, ଏ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ କର୍ମଚାରୀ ପ୍ଲସ୍ ତାଙ୍କର ଛାତ୍ର ପୂର୍ବତନ ଛାତ୍ର ମିଳିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତିକୁ ଗୋଟେ ବଞ୍ଚାଇବା ପାଇଁ ଲୋକ ଲୋଚନକୁ ଆଣିବା ପାଇଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟେ ପ୍ରଦର୍ଶନୀ ଆରମ୍ଭ କରିଛନ୍ତି। ଏ ପ୍ରଦର୍ଶନୀ ଏଇଟା ପ୍ରଥମ ଥର ପ୍ରଦର୍ଶନୀ ହେଇଛି, ଆଶା ରଖିବି ଅନୁରୋଧ କରୁଛି ପ୍ରତ୍ୟେକ ବର୍ଷ ପ୍ରଦର୍ଶନୀ କରିବ ବୋଲି ଆଶା ଆଇଡ଼ିଆ ଥାନ୍ତି। ଛୋଟ ଛୋଟ ପିଲାମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଏବଂ ଏଇ ସ୍କୁଲର ଛାତ୍ରମାନେ ପୂର୍ବତନ ଛାତ୍ରମାନେ ସମସ୍ତେ ସାମିଲ ହେଇଛନ୍ତି, ଦଳ ବତ ନିର୍ବିଶେଷରେ ସମସ୍ତେ ସହଯୋଗ କରିକିରି ଆକୁ ଗୋଟେ ଇଏ ଗୋଟେ ସଂଗ୍ରାମ ଇଏ ଗୋଟେ ଜଗ। ମୁଁ ଦେଖ ମୋତେ ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା, ମୋ ଆତ୍ମା ସନ୍ତୋଷ। ଆମର ପିଲାମାନେ ଏତେ ଦୂରୁ ଭଲ ଆର୍ଟ ଆର୍ଟ କରିପାରୁଛନ୍ତି, ଭଲ ଆର୍ଟିଷ୍ଟ ଅଛନ୍ତି। ଆମେ କୋରାପୁଟିଆ କେବେ ପଛରେ ନୁହନ୍ତି, ଯେଉଁଟା ଜଗନ୍ନାଥଙ୍କର ସାବରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଜନ୍ମ, କୋରାପୁଟିଆ କେବେ ପଛରେ ରହିବେ ଜଗନ୍ନାଥ ସଂସ୍କୃତିରେ କେବେ ପଛରେ ରହିନାହାନ୍ତି, ରହିବାର ପ୍ରଶ୍ନ ଉଠୁନି। ଲଗାତ ତାଲି ଚାଲ ନାନା କେ। ମୋ ନାଁ ଶ୍ରାବଣୀ ଦିଗଲ, ମୁଁ ଏଇଠି ପୂର୍ବତନ ଛାତ୍ରୀ ଆର୍ଟ କଲେଜ। ଯେହେତୁ ଆମର ରଥଯାତ୍ରା ଉପଲକ୍ଷେ ଆମେ ଚାହିଁଛୁ ଆର୍ଟ କଲେଜ ମାନେ ପୂର୍ବତନ ଛାତ୍ରଛାତ୍ରୀ ତରଫରୁ, ଆମର ଗୋଟେ ଆଲୁମିନି ଗ୍ରୁପ୍ ଅଛି ସେ ତରଫରୁ ଆମେ ଚାହିଁଛୁ କି ଆମର ଜଗନ୍ନାଥ ସଂସ୍କୃତିକୁ ଆମେ ଚିତ୍ରକଳା ଦ୍ୱାରା କେମିତି ଆଗକୁ ବଢ଼େଇ ପାରିବୁ। ତ ମୁଁ ମୋ ପେଣ୍ଟିଂରେ ଦେଖିବା ପାଇଁ ଚାହିଁଛି କି ମହାପ୍ରଭୁ ସାଙ୍ଗରେ ଭକ୍ତଙ୍କର ଯେଉଁ ଆତ୍ମୀୟତା ଅଛି, ଯେଉଁ ଭକ୍ତିଭାବ ଅଛି, ଭକ୍ତମାନେ ଯେଉଁ ପ୍ରକାର ଆତ୍ମୀୟତାର ସହିତ ଡାକୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଟା ବର୍ତ୍ତମାନ ମାନେ ଏଇଠି ଦେଖିବା ପାଇଁ ମୁଁ ଚାହିଁଛି। ଆଉ ଆମର ଆଲୁମିନି ଗ୍ରୁପ୍ ଯେତିକି ଅଛନ୍ତି ସେ ମାନେ ମାନେ ସେମାନଙ୍କ ଚେଷ୍ଟା ପ୍ରଚେଷ୍ଟା ପାଇଁ ବୋଲି ଆଜି ଏଇଟା ସଫଳ ହୋଇପାରିଛି, ଯେଉଁ ଆମର ଦାରୁ ଦେବତା ଚିତ୍ରକଳା ପ୍ରଦର୍ଶନୀ। ଆଉ ଆମର ପ୍ରିନ୍ସିପାଲ୍ ସାର୍ ଆଉ ଆମର MLA ସାର୍ ବି ବହୁତ ସହଯୋଗ କଲେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ଏଇ ବର୍ଷରୁ ଷ୍ଟାର୍ଟ ହୋଇଛି ଆଉ କଣ୍ଟିନ୍ୟୁ ଚାଲିବ। ଏଇଟା ଏକ୍ରିଲିକ୍ ପେଣ୍ଟିଂ, ମୋତେ ଗୋଟେ ଦିନ ଲାଗିଲା ଆକ୍ଚୁଆଲି, ମୁଁ ଫାର୍ଷ୍ଟ ଡେ ଅଧା ଦିନ କଲି ଆଉ ସେକେଣ୍ଡ ଡେ ଆଜିରେ କମ୍ପ୍ଲିଟ୍ କରିଦେଇଛି ସେଟା। ହଁ ଆମ ପ୍ରଦର୍ଶନୀର ନାଁ ଆକ୍ଚୁଆଲି ହେଉଛି ଦାରୁ ଦେବତା, ମାନେ ହଁ ତ ସେଥିରୁ କେମିତି ଦାରୁରୁ କେମିତି ଆମ ଜଗନ୍ନାଥଟା ଆସିଛନ୍ତି ତାହାକୁ ପ୍ରଦର୍ଶନୀ କରିବା ପାଇଁ ବୋଲି ଆମର ଟପିକ୍ ଦିଆ ହେଇଥିଲା ଦେବତା, ଆଜ୍ଞା। ତ ସେଟାକୁ ନେଇକି ସମସ୍ତେ ଯାହାର ମନରେ ଯାହା ଆସିଲା କି ଯିଏ ଯେମିତି ଦର୍ଶାଇବାକୁ ଚାହିଁଲା ଆମ ଜଗନ୍ନାଥ ସଂସ୍କୃତିକୁ ସେମାନେ ବସ୍ ଡ୍ରଇଂ କରିଛନ୍ତି। ମୋ ନାଁ ଶ୍ରୀ ଯୁଧିଷ୍ଠିର ମଲ୍ଲିକ, ମୁଁ ଅଛି ପ୍ରିନ୍ସିପାଲ ଇନଚାର୍ଜ ରହୁଛି ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ। ଏଇଟା ଆମର ଯେହେତୁ ରଥଯାତ୍ରା ଚାଲିଛି, ଜଗନ୍ନାଥ ସଂସ୍କୃତି ବା ଶାବର ଶ୍ରୀକ୍ଷେତ୍ରକୁ ବେସ୍ କରି, ଯେହେତୁ ଶାବର ଶ୍ରୀକ୍ଷେତ୍ର ଏଇଠୁ ହିଁ ପ୍ରଥମ ଆରମ୍ଭ ହେଇଛି ଜଗନ୍ନାଥ ସଂସ୍କୃତି, ତେଣୁ ଯେହେତୁ ଇଏ ସ୍କୁଲ ହେଉଛି ଓଡ଼ିଶାର ପ୍ରଥମ କଳା ବିଦ୍ୟାଳୟ, ରାଜା ବିକ୍ରମଦେବ ବର୍ମା 1946 ସ୍ଥାପିତ କରିଥିଲେ, ତେଣୁ 1946 ସର୍ବପ୍ରଥମ ଯେତେବେଳେ ଆମର ଏ ବିକ୍ରମଦେବ ଚାରୁ କାରୁକଳା ବିଦ୍ୟାଳୟଟା ଆମେ ଏପର୍ଯ୍ୟନ୍ତ ଭଲରେ ଭଲରେ ଚଳିଲେ ଆସିଛୁ, ଏଇ ନଗଦ ଭବିଷ୍ୟତ ଡିଗ୍ରୀ କଲେଜ ହେବା ପାଇଁ ଯାଉଛି। ତା ସେହି ପରିପ୍ରେକ୍ଷୀରେ ଆମର ଆଲୁମିନି ପିଲାମାନେ ଆମ ସ୍କୁଲର ପିଲାମାନେ ଗୋଟେ ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଚିତ୍ରକଳା ପ୍ରଦର୍ଶିତ କରିଛନ୍ତି। ପ୍ରାୟ 40 ଚିତ୍ରକଳା ଏଠି ସ୍ଥାପିତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିକୁ ଆମ ଗୁରୁତ୍ୱ ଦେଇଛୁ ଏଇ କୋରାପୁଟ ବା ଜୟପୁର ମାଟିରେ। ଇଏ ବର୍ତ୍ତମାନ 15 ପର୍ଯ୍ୟନ୍ତ ଚାଲିବ। ପ୍ରତିବର୍ଷ 2-3 ତଳେ ହେଇଥିଲା, ବନ୍ଦ ହେଇଯାଇଥିଲା ଟିକେ ଏ କରୋନା ଫରୋନା ସକାଶେ, ତେଣୁ ଏବେ ବର୍ତ୍ତମାନ ଆମର ପ୍ରତିବର୍ଷ ଚାଲିବ ଏଇଟା ସଂକଳ୍ପଟା।